ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ବିଶ୍ୱାସ, ଆପଣମାନେ ୟୁନିଭର୍ସଙ୍କ ବ୍ଲେସିଂରୁ ବହୁତ ଖୁସିରେ ଆଉ ସୁଖ ଶାନ୍ତିରେ ନିହାତି ଥିବେ। ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ସହୃଦୟର ସହିତ ମାଇଣ୍ଡ ମିରାକଲ୍ ମ୍ୟାନିଫେଷ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ସମସ୍ତ ଦର୍ଶକ ଶ୍ରୋତାଙ୍କ ପାଖରେ ମୁଁ କୃତଜ୍ଞ। ତେବେ ଆସନ୍ତୁ ନା, ଲ ଅଫ୍ ଆଟ୍ରାକ୍ସନ୍ ଉପରେ, ମ୍ୟାନିଫେଷ୍ଟେସନ୍ ଉପରେ ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝେଇ କହିବି। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଏମିତି ଏକ ଗୋଲ୍ଡେନ୍ କି ବା ସୁନେଲି ଚାବି, ଯାହାକୁ ଆପଣ ଆପଣଙ୍କ ଲାଇଫକୁ ଅନଲକ୍ କରି ଇଚ୍ଛା ମୁତାବକ ରଙ୍ଗରେ ରଙ୍ଗୀନ କରିପାରିବେ। ତେବେ ଆପଣ ଏହାକୁ ଗୋଲ୍ଡେନ୍ କି କୁହନ୍ତୁ, ହାଇଏଷ୍ଟ ପୋଟେନ୍ସିଆଲ୍ କୁହନ୍ତୁ ବା ମ୍ୟାଜିକ୍ ପରି କୁହନ୍ତୁ, ଯିଏ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଏମିତି ଏକ ମାଧ୍ୟମ, ଯାହା ଭଗବାନ ସମସ୍ତଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ଭାବରେ ଆମକୁ ଦେଇଛନ୍ତି। ବାକି ରହିଲା ତାକୁ ଚିହ୍ନି ବ୍ୟବହାର କରି ଆମ ଜୀବନରେ ଲଗେଇକୁ ବ୍ୟବହାର କରି ଆପଣ health, wealth, money, love, specific person, dream job, career ସବୁ କିଛି ମ୍ୟାନିଫେଷ୍ଟ କରିପାରିବେ। ତେବେ ଏଇ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଗାଇଡ଼ାନ୍ସକୁ ନିହାତି ଫଲୋ। ଆଜିର ଭିଡ଼ିଓରେ ଆମେ ୟୁନିଭର୍ସଙ୍କ ବିଷୟରେ ଆହୁରି ଟିକେ ଡିଟେଲରେ ଜାଣିବା। ୟୁନିଭର୍ସ ହେଉଛନ୍ତି ଅସୀମ, ଅମାପ, ନିରାକାର, ଯାହାକୁ ଆମେ ଶବ୍ଦରେ ବର୍ଣ୍ଣିତ କରିପାରିବା ନାହିଁ। ଆପଣ ଯେତେ ବିରାଟ ବିଶାଳ କଳ୍ପନା କରିପାରିବେ ଆଉ ଯେତେ କ୍ଷୁଦ୍ର ଜିନିଷ ବି କଳ୍ପନା କରିପାରିବେ, ପର୍ବତ, ଝରଣା, ସମୁଦ୍ର, ବିଶାଳକାୟ ଧରିତ୍ରୀ ଠାରୁ ଆରମ୍ଭ କରି କୀଟ ପତଙ୍ଗ, ଜୀବ ଜନ୍ତୁ, ପ୍ରାଣୀ, ଅଣୁ ପରମାଣୁ, ଆପଣ ଯାହା କିଛି ବି କଳ୍ପନା କରିପାରିବେ, ଯେଉଁ ତତ୍ତ୍ୱ ନେଇପାରିବେ, ଯେଉଁ ରହସ୍ୟ ନେଇପାରିବେ, ସେ ସବୁ କିଛି ଏଇ ୟୁନିଭର୍ସଙ୍କ ଭିତରେ ଅନ୍ତର୍ନିହିତ ଅଛି। ଏଇ ୟୁନିଭର୍ସ ହେଉଛନ୍ତି ନିରାକାର, ଅମାପ, ଅବର୍ଣ୍ଣନୀୟ, ଅନନ୍ତ, ସବୁକିଛିରେ ଭରପୁର, ମାନେ ପ୍ରାଚୁର୍ଯ୍ୟତାରେ ଭର। ଆପଣ କୌଣସିଥିରେ ବି ଏଥିରେ ଅଭାବ, ଅସୁବିଧା ବା ଲ୍ୟାକ୍ ପାଇବେ ନାହିଁ। ତେବେ ୟୁନିଭର୍ସ ହେଉଛନ୍ତି ଇନଫାଇନାଇଟ୍ ଆଣ୍ଡ ଇଟର୍ନାଲ୍, ମାନେ ଅସୀମ ଆଉ ଅନନ୍ତ। ଏହାର ସୋର୍ସ ମଧ୍ୟ ଅସୀମ ଆଉ ଅନନ୍ତ। ଆପଣ ଯାହା ବି କିଛି ମାଗନ୍ତୁ, ଯେତିକି ମାତ୍ରାରେ ମାଗନ୍ତୁ, ସେସବୁ ୟୁନିଭର୍ସ ଆପଣଙ୍କୁ ଡେଫିନେଟଲି ଦେଇଥାନ୍ତି ଆଉ ସେସବୁ ବିନ୍ଦୁ ଠାରୁ ମଧ୍ୟ ଆହୁରି ଛୋଟ। ସମସ୍ତଙ୍କ ପାଇଁ ସବୁ ପ୍ରକାରର ଭରପୁରତାରେ ଏଇ ୟୁନିଭର୍ସ ବା ବ୍ରହ୍ମାଣ୍ଡ ନିଜକୁ ଭରି ରଖିଛନ୍ତି। ଦୁଇରେ ହେଲା ଇଣ୍ଟରକନେକ୍ଟେଡ଼ ବା ଅନ୍ତଃ ସଂଯୋଗ। ଏଠି ସବୁ କିଛି ସଂଯୁକ୍ତ ଏବଂ ପରସ୍ପର ଉପରେ ନିର୍ଭରଶୀଳ। ଯେମିତି ଆମେ ଭଲ କର୍ମ କଲେ ଭଲ ଫଳ ପାଇଥାଉ, ଖରାପ କର୍ମ କଲେ ଖରାପ ଫଳ ପାଇଥାଉ। ଆମର କର୍ମ ଆଉ କର୍ମଫଳ ପରସ୍ପର ସଂଯୁକ୍ତ ଆଉ ନିର୍ଭରଶୀଳ ମଧ୍ୟ ହୋଇଥାନ୍ତି। 3 ନମ୍ବର ହେଲେ ରେସ୍ପନ୍ସିଭ୍ ବା ପ୍ରତିକ୍ରିୟାଶୀଳ। ଆମେ ଯାହା ବି କିଛି ଆମର ଚିନ୍ତାଧାରା, ଭାବନାରେ ଆମେ ତାଙ୍କୁ ମେସେଜ୍ ପଠାଉ, ସିଏ ତା'ର ପ୍ରତିକ୍ରିୟା ନିହାତି ଭାବରେ ଦେଇଥାନ୍ତି। 4 ନମ୍ବରରେ ହେଲେ ନ୍ୟୁଟ୍ରାଲ୍। ବ୍ରହ୍ମାଣ୍ଡ ନିରପେକ୍ଷ ଅଟନ୍ତି। ଆପଣ ଯାହା ମାଗନ୍ତି, ତାହା ଦିଅନ୍ତି। ଯେମିତିକି ପଜିଟିଭ୍ ମାଗିଲେ ପଜିଟିଭ୍ ଜିନିଷ ମିଳେ, ନେଗେଟିଭ୍ ଭାବିଲେ ନେଗେଟିଭ୍ ଜିନିଷ ମିଳେ। ସେଇଟା ଆପଣଙ୍କ ମାଇଣ୍ଡ ସେଟ୍ ଉପରେ ହିଁ ଡିପେଣ୍ଡ କରେ। 5 ନମ୍ବରରେ ହେଲା ଅବଣ୍ଡଣ୍ଟ ବା ପ୍ରାଚୁର୍ଯ୍ୟତା। ଏଇ ବ୍ରହ୍ମାଣ୍ଡରେ ପ୍ରାଚୁର୍ଯ୍ୟତା ଚାରିଆଡ଼େ ଭରି ରହିଛି। ଆମର ଦରକାର ଠାରୁ ମଧ୍ୟ ଯଥେଷ୍ଟ ଅଧିକ ଜିନିଷ ସିଏ ଯୋଗାଇ ଦେଇଥାନ୍ତି। ତାଙ୍କ ପାଖରେ ଅଲରେଡ଼ି ଆଭେଲେବଲ୍ ଥାଏ ଆଉ ସେସବୁ ଦେବା ପରେ ବି ତାଙ୍କର ସେଥିରୁ ସରେ ନାହିଁ। ଅଶେଷ ମାତ୍ରାରେ ଏସବୁ ଭରି ରହିଛି। ଏବେ ଆମେ ୟୁନିଭର୍ସଙ୍କ ରୋଲ୍ ବିଷୟରେ ବା ଭୂମିକା ବିଷୟରେ ଜାଣି। ପ୍ରଥମ ଜିନିଷ ହେଲା, ସେ ମିରର ଭଳି କାମ କରନ୍ତି। ଯେମିତି ଆପଣଙ୍କର ଚିନ୍ତାଧାରା, ଭାବନା ଆଉ ଭାଇବ୍ରେସନ୍ ଥାଏ, ତାହାକୁ ଆଜ୍ it is ଆପଣଙ୍କ ଆଗରେ ରିଫ୍ଲେକ୍ସନ୍ ବା ପ୍ରତିଫଳନ କରନ୍ତି ନା। ଆଇନା ସବୁବେଳେ ଆମେ ଯାହା, ଆମକୁ ସେଇଭଳି ହିଁ ଆମକୁ ଦେଖେଇଥାଏ। ହେଲା, ସିଏ ହେଉଛନ୍ତି ଆମର ପ୍ରୋଭାଇଡ଼ର। ଆମର ଯାହା କିଛି ଦରକାର, ଯେତିକି ମାତ୍ରାରେ ଦରକାର, ଯାହାକୁ ଯେତିକି ପରିମାଣରେ ଦରକାର, ତାକୁ ସେତିକି ପରିମାଣରେ ହିଁ ଦେଇଥାନ୍ତି। ମାଗିବା ଠାରୁ ଯଥେଷ୍ଟ ଅଧିକ ମଧ୍ୟ ଦେଇଥାନ୍ତି। ନମ୍ବରରେ ହେଲା, ସେ ଆପଣଙ୍କର ଗାଇଡ଼ ଭାବରେ କାମ କରନ୍ତି। ଆପଣଙ୍କର ଥଟ୍, ଇଣ୍ଟ୍ୟୁସନ୍, ଇନଷ୍ଟିଙ୍କ୍ଟ ଦ୍ୱାରା ମାର୍ଗଦର୍ଶନ କରେଇଥାନ୍ତି। ବେଳେବେଳେ ଆପଣଙ୍କର ଅନ୍ତରାତ୍ମାର ଗୋଟେ ଗୋଟେ ଆୱାଜ ଆସେ ନା, ସେଇଟା ହିଁ ହେଉଛି ଭଏସ୍ ଅଫ୍ ୟୁନିଭର୍ସ। ସେଇ ଆୱାଜଟା ଆପଣଙ୍କୁ ୟୁନିଭର୍ସ ନିଜେ ହିଁ କହିଥାନ୍ତି। 4 ନମ୍ବର ହେଲେ କୋ କ୍ରିଏଟର ବା ସହ ସୃଷ୍ଟିକର୍ତ୍ତା। ୟୁନିଭର୍ସ ଆପଣ ସମସ୍ତଙ୍କୁ ଆପଣଙ୍କର ଜୀବନ ରଚନା କରିବାର ଅଧିକାର, ଦାୟିତ୍ୱ ଦେଇଛନ୍ତି। ସେଇ ଅନୁସାରେ ଆପଣ ଆପଣଙ୍କର ଲାଇଫ୍ ଡିଜାଇନ୍ କରନ୍ତି। ସିଏ ଆପଣଙ୍କର ସୃଷ୍ଟିରେ ବା ଆପଣଙ୍କ ଇଚ୍ଛାରେ ହଁରେ ହଁ ଭରିବା ପାଇଁ ହିଁ ଅଛନ୍ତି। ସେଥିଲାଗି ସିଏ ହେଉଛନ୍ତି ସହ ସୃଷ୍ଟିକର୍ତ୍ତା। ଆପଣ ଯାହା ବି ମାଗୁଛନ୍ତି, ଯେମିତି ବି ମାଗୁଛନ୍ତି, କେୟାରଫୁଲି ମାଗନ୍ତୁ। ଆଗକୁ ଆପଣ ୟୁନିଭର୍ସଙ୍କ ସହିତ କେମିତି କଥା ହେଇପାରିବେ, କେମିତି ତାଙ୍କ ସହିତ ମିଶି କାମ କରିପାରିବେ, କହିବି। ତେଣୁ ଶେଷରେ ମୁଁ କହିବାକୁ ଚାହୁଁଛି, ୟୁନିଭର୍ସ ହେଉଛନ୍ତି ମ୍ୟାଜିକ୍ ପରି, ମ୍ୟାଜିକ୍ ଆଞ୍ଜେଲ୍, ଆଲାଦିନର ସେ ମ୍ୟାଜିକ୍ ଚିରାଗ ବା ଆପଣଙ୍କର ୱିଶ୍ ଗ୍ରାଣ୍ଟର। ତେଣୁ ଯାହା ବି ମାଗୁଛନ୍ତି, କେୟାରଫୁଲ୍ ମାଗନ୍ତୁ। ରହିଲି, thank you so much.